ପିଲାମାନେ, ମ୍ୟାଥ୍ ୱିଥ୍ ଦେବ ୟୁଟ୍ୟୁବ୍ ଚ୍ୟାନେଲରେ ସମସ୍ତଙ୍କୁ ସ୍ୱାଗତ। ଆଲୋଚନା କରିବା ପ୍ରାଦେଶିକ ମେଧା 2021-22ରେ ଆସିଥିବା ଗଣିତ ଖଣ୍ଡର ସମସ୍ତ ପ୍ରଶ୍ନର ଉତ୍ତର। ମାନେ ଆଜି ଆଲୋଚନା କରିବା ପ୍ରାଦେଶିକ ମେଧା ପରୀକ୍ଷାରେ ଆସିଥିବା ପଞ୍ଚମ ଶ୍ରେଣୀର 2021-22ର ଗଣିତ ଖଣ୍ଡର ସମସ୍ତ ପ୍ରଶ୍ନ। ପ୍ରଥମ ପ୍ରଶ୍ନ, ଦୁଇଟି ସଂଖ୍ୟାର ଯୋଗଫଳ 4.18 ଓ ଅନ୍ତରଫଳ 1.9, ବଡ଼ ସଂଖ୍ୟାଟି କେତେ? ଏଇଠି ଆମକୁ ଦେଲା, ଦୁଇଟି ସଂଖ୍ୟାର ଯୋଗଫଳ ଦେଲା ଆମକୁ 4.18 ଓ ଅନ୍ତରଫଳ ଦେଲା 1.9। ଆମକୁ ନିର୍ଣ୍ଣୟ କରିବାର ଅଛି ବଡ଼ ସଂଖ୍ୟା। ତ ବଡ଼ ସଂଖ୍ୟା ନିର୍ଣ୍ଣୟ କରିବା ପାଇଁ ଆମେ ଯୋଗଫଳ ଓ ଅନ୍ତରଫଳକୁ ମିଶାଇ ଦେବା, ତାପରେ ତାକୁ ଦୁଇରେ ହରିଦେବା। ତ 4.18 ଯୋଗ 1.9 ସମାନ ନଅ ଶୂନ ଲିଖି ଦେଉଛି ସୁବିଧା ପାଇଁ। ଆଠ ଶୂନ ଆଠ, ନଅ ଏକ ଦଶର ଶୂନ ଆଠ, ହାତେ ରହିଲା ଏକ, ଚାରି ଏକ ପାଞ୍ଚ ଏକ ଛଅ, 6.08 ଆସିଲା। ତାକୁ ତମେ ଦୁଇରେ ହରିଲେ ଆସିବ 3.04। ତେଣୁ ଅପସନ୍ ଡି ହେବ ଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ କହିଲା, 0.775କୁ ସାଧାରଣ ଭଗ୍ନାଂଶରେ ପରିଣତ କଲେ କେତେ ହେବ? ଏଠି ଲକ୍ଷ୍ୟ କର, ଏହାକୁ ଆମେ ଭଗ୍ନାଂଶରେ ପରିଣତ କରିବା। 0.775 ସମାନ 775 ବିଭକ୍ତ ଏକରେ ତିନୋଟି ଶୂନ ଲାଗିବ, ଯେହେତୁ ଦଶମିକ ସ୍ଥାନକ ପରେ ତିନୋଟି ଅଙ୍କ ରହିଛି। ଏହାକୁ ବର୍ତ୍ତମାନ ଆମେ ଲଘିଷ୍ଠ କରିବା। ଏଇଟା 25ରେ କଟିଲେ ଆସିବ 25 ତିରିକି 75, 25 ଏକକୁ 25, 25 ଚଉକୁ 100, 25 ଶୂନାନକୁ ଶୂନ, ଏକ 30 ବିଭକ୍ତକ 40 ଭଗ୍ନାଂଶର ରୂପ ଆସିଲା। ତେଣୁ ଅପସନ୍ ସି ହେବ ଏହାର ଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ଜଣେ ବ୍ୟବସାୟୀ ମୂଲ କିଣା ଉପରେ 40 ଶତକଡ଼ା ଅଧିକ କରି ଲେଖନ୍ତି, ମାତ୍ର ବିକ୍ରି ବେଳେ ଗ୍ରାହକକୁ 25 ଶତକଡ଼ା ଛାଡ଼ ଦିଅନ୍ତି, ତେବେ ତାଙ୍କର କେତେ ଶତକଡ଼ା ଲାଭ ବା କ୍ଷତି ହୁଏ? ଧରି ନିଆଯାଉ ଆମକୁ କ୍ରୟ ମୂଲ୍ୟ ଦେଲା 100 ଟଙ୍କା। ଲେଖିଛି କେତେ? 40 ଶତକଡ଼ା ଅଧିକ କରି ଲେଖନ୍ତି, ଅର୍ଥାତ୍ ଲେଖିଛନ୍ତି ସେ କେତେ ଟଙ୍କା? 140 ଟଙ୍କା। ଯଦି କ୍ରୟ ମୂଲ୍ୟ 100 ଟଙ୍କା ହୁଏ, ସେ ଲେଖିଛନ୍ତି କେତେ? 100 ଯୋଗ 40 ସମାନ 140 ଟଙ୍କା ଲେଖିଛନ୍ତି। ସେ ବିକ୍ରି ବେଳେ କ'ଣ କରନ୍ତି? 25 ଶତକଡ଼ା ଛାଡ଼ ଦିଅନ୍ତି। 140ରୁ ସେ 25 ଶତକଡ଼ା, ମାନେ 140ର 25 ଶତକଡ଼ା କେତେ ଆସିବ? 25 ଏକକୁ 25, 25 ଚଉକୁ 100, ଚାରି ତିରିକି 12, ଚାରି ପଞ୍ଚା 20 ସମାନ 35 ଆସିଲା। 35 ଟଙ୍କା ଛାଡ଼ି ଦିଅନ୍ତି, ଅର୍ଥାତ୍ ବିକ୍ରି କରନ୍ତି କେତେ ଟଙ୍କା? 140ରୁ ସେ 35 ଟଙ୍କା ଛାଡ଼ି ଦିଅନ୍ତି, ଅର୍ଥାତ୍ ବିକ୍ରି କରନ୍ତି 105 ଟଙ୍କାରେ। ନା ଲାଭ ପ୍ରତିଶତ କେତେ ଆସିବ? 100 ଟଙ୍କାରେ କିଣିଥିଲେ, ବିକିଲେ ତାହାକୁ 105 ଟଙ୍କାରେ, ନା ଲାଭ ଆସିବ କେତେ? 5 ଶତକଡ଼ା ଲାଭ ଆସିବ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। 16ଟି କ୍ରମିକ ସଂଖ୍ୟା ମଧ୍ୟରୁ ପ୍ରଥମ ଆଠଟି କ୍ରମିକ ସଂଖ୍ୟାର ଯୋଗଫଳ ଠାରୁ ଦ୍ୱିତୀୟ ଆଠଟି କ୍ରମିକ ସଂଖ୍ୟାର ଯୋଗଫଳ କେତେ ଅଧିକ? ଆମକୁ ପ୍ରଥମ ଆଠଟି କ୍ରମିକ ସଂଖ୍ୟା ଓ ଦ୍ୱିତୀୟ ଆଠଟି କ୍ରମିକ ସଂଖ୍ୟାର ଯୋଗଫଳ ପ୍ରଥମେ ନିର୍ଣ୍ଣୟ କରିବାକୁ ପଡ଼ିବ। ପ୍ରଥମ ଆଠଟି କ୍ରମିକ ସଂଖ୍ୟା କ'ଣ ଆସିବେ? ଏକ, ଦୁଇ ଯୋଗ ଅପ୍ ଟୁ ଆଠ ପର୍ଯ୍ୟନ୍ତ। ଏହାର ଯୋଗଫଳ କେତେ ଆସିଲା? ଆଠ ଗୁଣନ ନଅ ବିଭକ୍ତକ ଦୁଇ ସମାନ ଦୁଇ ଚଉକୁ ଆଠ, 36। ଦ୍ୱିତୀୟ ଆଠଟି କ୍ରମିକ ସଂଖ୍ୟା କେତେ ଆସିବ? ନଅ ଠାରୁ ନଅ, 10 ଏଭଳି 16 ପର୍ଯ୍ୟନ୍ତ ଆସିବେ। ତ ଏମାନଙ୍କର ଯୋଗଫଳ କ'ଣ ହେବ? ଏମାନଙ୍କର ଯୋଗଫଳ ହେବ, ଆମେ କ'ଣ କରିବା? ଶେଷ ସଂଖ୍ୟା କେତେ ଅଛି? 16 ଯୋଗ ପ୍ରଥମ ସଂଖ୍ୟା ନଅ ଗୁଣନ 16 ବିୟୋଗ ପ୍ରଥମ ସଂଖ୍ୟାର ପୂର୍ବ ସଂଖ୍ୟା। ନଅ ଅଛି ପ୍ରଥମ ସଂଖ୍ୟା, ତାର ପୂର୍ବ ସଂଖ୍ୟା ଆସିଲା ଆଠ, ବିଭକ୍ତକ ଦୁଇ ସମାନ 16 ଯୋଗ ନଅ ସମାନ 25 ଗୁଣନ 16ରୁ ଆଠ ଗଲା ଆଠ, ବିଭକ୍ତକ ଦୁଇ, ଦୁଇ ଚଉକୁ ଆଠ, 25 ଚଉକୁ 100। ଅର୍ଥାତ୍ ପ୍ରଥମ ଆଠଟି କ୍ରମିକ ସଂଖ୍ୟାର ଯୋଗଫଳ 36 ଆସିଲା ଆଉ ଶେଷ ଆଠଟି କ୍ରମିକ ସଂଖ୍ୟାର ଯୋଗଫଳ 100 ଆସିଲା। ଆମକୁ କେତେ ଅଧିକ ପଚାରିଛି। ତେଣୁ ଆମେ କ'ଣ କରିବା? 100ରୁ 36କୁ ଫେଡ଼ିଦେବା। 100ରୁ 36କୁ ଫେଡ଼ିଲେ ଆମେ ଉତ୍ତର ପାଇବା 64। ତେଣୁ ଅପସନ୍ ବି ହେବ ଏହାର ଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ କହିଲା, ଗୋଟିଏ ସଂଖ୍ୟାର 33.1 ବିଭକ୍ତ 3 ଶତକଡ଼ାର 33.1 ବିଭକ୍ତକ 3 ଶତକଡ଼ା ସମାନ 20, ସଂଖ୍ୟାଟି କେତେ? 33.1 ବିଭକ୍ତକ 3 ଶତକଡ଼ାକୁ ଆମେ ଭଗ୍ନାଂଶରେ ପରିଣତ କଲେ ହେବ 1 ବିଭକ୍ତକ 3। ତଳେ ରହିଲା ତିନି ହର, ଅର୍ଥାତ୍ 300, ଶତକଡ଼ାର ଦୁଇଟି ଶୂନ। 33 ତିଆ 99 ଗୁଣ ଯୋଗ 1 ସମାନ 100 ଆସିଲା। ଶୂନ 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 କଟିଗଲା, 1 ବିଭକ୍ତକ 3 ଆସିଲା। ଅର୍ଥାତ୍ 33.1 ବିଭକ୍ତକ 3 ଶତକଡ଼ା ସମାନ ତାଙ୍କର ଭଗ୍ନାଂଶ ରୂପ ହେଲା 1 ବିଭକ୍ତକ 3। ବର୍ତ୍ତମାନ 1 ବିଭକ୍ତକ 3 ଗୁଣନ 1 ବିଭକ୍ତକ 3 କରୁଛି। ଯେହେତୁ ପ୍ରଶ୍ନରେ ଦେଇଛି 33.1 ବିଭକ୍ତକ 3 ଶତକଡ଼ାର 33.1 ବିଭକ୍ତକ 3 ଶତକଡ଼ା ସମାନ 20 ଦେଇଛି। 1 ବିଭକ୍ତକ 3 ଗୁଣନ 1 ବିଭକ୍ତକ 3 ସମାନ ଆସିବ 1 ବିଭକ୍ତକ 9। ମାନେ ସଂଖ୍ୟାଟିର 1 ବିଭକ୍ତକ 9 ସମାନ ଆମକୁ ଦେଇଛି 20। ଅର୍ଥାତ୍ ଏକ ଭାଗକୁ କେତେ ଆସିଲା? 20। ସଂଖ୍ୟାଟି ହେଉଛି 9 ଭାଗ। ତ ସଂଖ୍ୟାର ଏକ ଭାଗ ଦେଲା 20, ଅର୍ଥାତ୍ 9 ଭାଗକୁ ଆସିବ 20 ଗୁଣନ 9 ସମାନ 180। ତେଣୁ ଅପସନ୍ ଡି ହେବ ଏହାର ଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା। 0.5 ଓ 0.5 ଶତକଡ଼ା ମଧ୍ୟରେ ପ୍ରଭେଦ ବା ଅନ୍ତର କେତେ? 0.5 ଶତକଡ଼ା ସମାନ ଆସିଯିବ 5 ବିଭକ୍ତକ 1ରେ ତିନୋଟି ଶୂନ, ଦଶମିକ ସ୍ଥାନାଙ୍କ ପରେ ଗୋଟିଏ ଓ ଶତକଡ଼ାର ଦୁଇଟି ଶୂନ ମିଶିକି ତିନୋଟି ଶୂନ ଆସିଲା, ସମାନ ଆସିଯିବ 0.005। ତାପରେ ଆମେ 0.5 ସହିତ ତା'ର ପ୍ରଭେଦ ବା ଅନ୍ତର ନିର୍ଣ୍ଣୟ କରିବା। 0.5 ସମାନ 0.500 ଫେଡ଼ାଣ 0.005 ସମାନ ଆସିବ। ଏହାକୁ ଫେଡ଼ିଲେ 10ରୁ 5 ଗଲା 5, ଏଠି 9 ଅଛି, ଏଠି 4.0, ଅର୍ଥାତ୍ 0.495 ଉତ୍ତର ଆସିବ। ତେଣୁ ଅପସନ୍ ଏ ହେଇଯିବ ଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା। 136 ହରଣ 100 ଗୁଣନ କେତେ ସମାନ 13,600 ଦେଇଛି ପ୍ରଶ୍ନରେ। ଆମେ କରିବା କ'ଣ ଏଠି ଦେଖ। 136 ହରଣ 100 ସମାନ ଆମେ ଲେଖିପାରିବା 136 ବିଭକ୍ତକ 100 ଗୁଣନ କେତେ ପଚାରିଛି। ମାନେ ଏଠି ବକ୍ସ ଦେଇ ଦେଉଛି, ଆମେ ଏଥର ଉତ୍ତର ନିର୍ଣ୍ଣୟ କରିବା, ସମାନ 136 ଶୂନ ଶୂନ। ତ ବକ୍ସର ଆନ୍ସର୍ କେତେ ଆସିଯିବ? ଆମେ ବକ୍ସ ପାଖରେ ଆନ୍ସର୍ ନିର୍ଣ୍ଣୟ କରିବାର ଅଛି, ଆମକୁ ନିର୍ଣ୍ଣୟ କରିବାର ଅଛି। ତେଣୁ ଆସିବ ଉତ୍ତର 13600 into 100 by 136। ଏପଟେ ଗଲେ ଏଇଟା ପାର୍ଶ୍ୱ ପରିବର୍ତ୍ତନ କଲେ ଓଲଟି ଯିବ। 136 ଏକକୁ 136 ଶୂନ ଶୂନ, 100 ଗୁଣନ 100 ସମାନ ଆସିଯିବ ଆମ ଉତ୍ତର 10,000। ତେଣୁ ଅପସନ୍ ଡି ହେବ ଏହାର ଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା। 8ରୁ 42 ପର୍ଯ୍ୟନ୍ତ ସଂଖ୍ୟାର ଯୋଗଫଳ କେତେ? ତା ପୂର୍ବ ପ୍ରଶ୍ନରେ ଆମେ ଯେମିତି ନିର୍ଣ୍ଣୟ କରିଥିଲେ, ସେମିତି ହିଁ କରିବା। ଏଠି ଯୋଗଫଳ କେତେ ଆସିବ? 8ରୁ 42 ପର୍ଯ୍ୟନ୍ତ ଅଛି, ଅର୍ଥାତ୍ 8ରୁ ଆରମ୍ଭ ହୋଇଛି କ୍ରମିକ ସଂଖ୍ୟା। ତେଣୁ କ'ଣ କରିବା? 42 ଯୋଗ 8 ଆସିଯିବ, ଗୁଣନ 42 ବିୟୋଗ 8ର ପୂର୍ବ ସଂଖ୍ୟା ଆସିଯିବ କେତେ? 7 ବିଭକ୍ତକ 2 ସମାନ 50 ଗୁଣନ 35 ବିଭକ୍ତକ 2। 50କୁ 2ରେ ହରିଲେ ଆସିବ 25। 25 ଗୁଣନ 35 କରିବା। 25 ପଞ୍ଚାକୁ 125, 5 ହାତେ ରହିଲା 12। 25 ତିରିକି 75 ଆଉ 12 87, 875। ତେଣୁ ଅପସନ୍ ଏ ହେବ ଏହାର ଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଟଙ୍କାରେ 24ଟି ଲେଖାଏଁ କୋଲି କିଣି ଟଙ୍କାରେ 20ଟି ଲେଖାଏଁ ବିକ୍ରି କଲେ ଶତକଡ଼ା କେତେ ଲାଭ ହେବ? ଏଇଠି ଲକ୍ଷ୍ୟ କର। ଆମକୁ ପ୍ରଶ୍ନରେ ଦେଲା, ଟଙ୍କାରେ 24ଟି ଲେଖାଏଁ କୋଲି କିଣିଲା ସେ। ଅର୍ଥାତ୍ 24ଟି କୋଲିର କିଣା ମୂଲ୍ୟ ହେଲା 1 ଟଙ୍କା। ଆମେ କିଣା ମୂଲ୍ୟ, ପ୍ରଥମେ କୋଲି ସଂଖ୍ୟା ନିର୍ଣ୍ଣୟ କରିବା। ଆଉ କୋଲି ସଂଖ୍ୟାର କେତେ ଟଙ୍କା କ୍ରୟ ମୂଲ୍ୟ ଦେଇଛି ଆମକୁ? 24ଟି କୋଲିର କ୍ରୟ ମୂଲ୍ୟ 1 ଟଙ୍କା। ବିକ୍ରି ମୂଲ୍ୟ କେମିତି ଦେଇଛି? ବିକ୍ରି ମୂଲ୍ୟ ଦେଇଛି, ସେ 20ଟି ଲେଖାଏଁ ବିକ୍ରି କଲା ଟଙ୍କାରେ। ଅର୍ଥାତ୍ 20ଟି କୋଲିର ବିକ୍ରି ମୂଲ୍ୟ 1 ଟଙ୍କା ଆସିଲା। ଏଇଠି ଆମେ କ'ଣ କରିବା? ଆମେ କୋଲି ସଂଖ୍ୟାକୁ ସମାନ କରିବା। ଅର୍ଥାତ୍ କୋଲି ସଂଖ୍ୟାକୁ ସମାନ କରିଲେ ଆମର କେତେ ଟଙ୍କା ଲାଭ କିମ୍ବା କ୍ଷତି ହୋଇଛି ଜଣାପଡ଼ିଯିବ। ତ ଏଇଠି କୋଲି ସଂଖ୍ୟା 24 ଆଉ 20 ଅଛି। ତେଣୁ 24 ଆଉ 20ର ଆମେ ଲସାଗୁ ନେବା। 24 ଓ 20ର ଲସାଗୁ ହେଇଯିବ 120। ମାନେ ଏଠି କୋଲି ସଂଖ୍ୟାକୁ ମୁଁ ସମାନ କରୁଛି। 24 ପଞ୍ଚାକୁ 120 ଆସିଲା। ମାନେ 24ଟି କୋଲିର କ୍ରୟ ମୂଲ୍ୟ 1 ଟଙ୍କା, ତ 120ଟି କୋଲିର କ୍ରୟ ମୂଲ୍ୟ ହେଇଯିବ 5 ଟଙ୍କା। ସେଭଳି 20ଟି କୋଲିର ବିକ୍ରି ମୂଲ୍ୟ 120 ଟଙ୍କା, ତ 120ଟି କୋଲିର ବିକ୍ରି ମୂଲ୍ୟ ହେଇଯିବ 6 ଟଙ୍କା। 20ଟି କୋଲିକୁ ଆମେ 1 ଟଙ୍କାରେ ବିକ୍ରି କଲେ, ତ 120ଟି କୋଲିକୁ 6 ଟଙ୍କାରେ ବିକ୍ରି କଲେ। ତ ଏଇଠି ଜଣାପଡ଼ିଯାଉଛି, କୋଲି ସଂଖ୍ୟା ସମାନ କରିବା ଦ୍ୱାରା ଲାଭ କେତେ ଆସୁଛି? 1 ଟଙ୍କା ଲାଭ ହେଉଛି। ମାନେ 5 ଟଙ୍କାର କୋଲି କିଣିକି ଆମେ 6 ଟଙ୍କାରେ ବିକ୍ରି କରୁଛେ, ଲାଭ ହେଉଛି 1 ଟଙ୍କା। ତ ଆମକୁ ନିର୍ଣ୍ଣୟ କରିବାର ଅଛି ଶତକଡ଼ା ଲାଭ। ଶତକଡ଼ା ଲାଭ ହେଲା ଲାଭ ଗୁଣନ 100 ବିଭକ୍ତ କିଣା ମୂଲ୍ୟ। କିଣା ମୂଲ୍ୟରେ ଆମେ କେତେ ଲେଖିବା? 5 ଲେଖିବା। 100କୁ 5ରେ ହରିବା ଦ୍ୱାରା କେତେ ଆସିବ? 20%। ଅର୍ଥାତ୍ ଅପସନ୍ ସି ହେବ ଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା। 310ର ବର୍ଗରେ ଅତି କମ୍ରେ କେତେ ଯୋଗ କଲେ ଯୋଗଫଳ 311ର ବର୍ଗ ହେବ? ଏଠି ଲକ୍ଷ୍ୟ କର, ଆମେ ଦୁଇଟି ବର୍ଗର ଅନ୍ତର ଆମେ ନିର୍ଣ୍ଣୟ କରିବାର ଅଛି। ତ ଦୁଇଟି ସଂଖ୍ୟାର ବର୍ଗର ଅନ୍ତର ହେଉଛି ସେଇ ସଂଖ୍ୟା ଦ୍ୱୟର ଯୋଗଫଳ ଗୁଣନ ସଂଖ୍ୟା ଦ୍ୱୟର ଅନ୍ତରଫଳ। ତେଣୁ ଆମେ କ'ଣ କରିବା? ଏଇଠି ବର୍ଗର ଅନ୍ତରଫଳ ଆମେ ଯେତେବେଳେ ନିର୍ଣ୍ଣୟ କରୁଛେ, ସଂଖ୍ୟା ଦୁଇଟିକୁ ପ୍ରଥମେ ଆମେ ଯୋଗ କରିଦେବା। 311 ଯୋଗ 310 ସମାନ 621। ତାପରେ ସଂଖ୍ୟା ଦ୍ୱୟର ଅନ୍ତରଫଳ ନିର୍ଣ୍ଣୟ କରିବା। 311 ବିୟୋଗ 310 ସମାନ 1। ତାପରେ 621 ଗୁଣନ 1 କରିବା, ସମାନ 621 ହିଁ ହେବ। ତେଣୁ ଅପସନ୍ ଡି ହେବ ଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ନମ୍ବର 11। ଶତକଡ଼ା ବାର୍ଷିକ 14 ହାର ସୁଧରେ କେଉଁ ମୂଳଧନର 9 ମାସର ସୁଧ 126 ଟଙ୍କା ହେବ? ଏଠି ଲକ୍ଷ୍ୟ କର, ଆମକୁ ଦେଲା ହାରଟା 14, ଶତକଡ଼ା ହାରଟା ଦେଲା ଆମକୁ 14%। ତାପରେ ସମୟ ଦେଇଛି 9 ମାସ। ସମୟଟା ଆମକୁ 9 ମାସ ଦେଲା। 9 ମାସକୁ ଆମେ ବର୍ଷରେ ପରିଣତ କରିବା, ଯେହେତୁ ଏଠି ବାର୍ଷିକ ହାର ଦେଇଛି। 9 ମାସ ସମାନ 9 ବିଭକ୍ତକ 12 ବର୍ଷ ସମାନ 3 ବିଭକ୍ତକ 4 ବର୍ଷ। ବର୍ତ୍ତମାନ ଆମେ ହାର ଗୁଣନ ସମୟ କରିଦେବା। ହାର ଗୁଣନ ସମୟ କରିଦେଲେ କ'ଣ ହେବ? 14 ଗୁଣନ 3 ବିଭକ୍ତକ 4 ସମାନ, 2ରେ ହରିଲେ 2 ଦୁଣକୁ 4, 2 ସତାକୁ 14, 21 ବିଭକ୍ତକ 2 ଆସିଲା। ବର୍ତ୍ତମାନ ଆମେ ତା'ର ସୁଧ ଦେଇଛି ଆମକୁ 126 ଟଙ୍କା। ମୂଳଧନ ନିର୍ଣ୍ଣୟ କରିବାର ଅଛି। ମୂଳଧନର ସୂତ୍ର ହେଉଛି ସୁଧ ଗୁଣନ 100। ଅର୍ଥାତ୍ 126 ଗୁଣନ 100 ବିଭକ୍ତକ ହାର ଗୁଣନ ସମୟ। ଆମେ ଆଗରୁ ହାର ଗୁଣନ ସମୟ କରିସାରିଛେ, ତା'ର ଉତ୍ତର ଆସିଛି 21 ବିଭକ୍ତକ 2। ତେଣୁ 21 ବିଭକ୍ତକ 2 ଉପରେ ଲେଖିଦେଉଛି। ବର୍ତ୍ତମାନ 2100କୁ 126। ବର୍ତ୍ତମାନ ଏଟାକୁ ଗୁଣିଲେ ଆସିବ 6 ଗୁଣନ 100, 600 ଗୁଣନ 2 ସମାନ 1200। ତେଣୁ ଅପସନ୍ ବି ହେବ ଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା। 23 ହର ବିଶିଷ୍ଟ ଯେତେ ଗୋଟିଏ ପ୍ରକୃତ ଭଗ୍ନାଂଶ ହୋଇପାରିବ, ସେମାନଙ୍କ ଯୋଗଫଳ ସହିତ କେତେ ଯୋଗ କଲେ 20 ହେବ? ଅର୍ଥାତ୍ 23 ହର ବିଶିଷ୍ଟ କେତୋଟି ପ୍ରକୃତ ଭଗ୍ନ ସଂଖ୍ୟା ଅଛି? 22ଟି ଅଛି। 22ଟି ପ୍ରକୃତ ଭଗ୍ନ ସଂଖ୍ୟା ଅଛି ନା ନାହିଁ, ତ ଆମେ ତାହା ପ୍ରଥମେ ଆମେ ନିର୍ଣ୍ଣୟ କରିବା। ତ 22ଟି ପ୍ରକୃତ ଭଗ୍ନ ସଂଖ୍ୟା, ଭଗ୍ନାଂଶ ହେଲା 1 ବିଭକ୍ତକ 23, 2 ବିଭକ୍ତକ 23, ଏମିତି ଆମର 22 ବିଭକ୍ତକ 23 ପର୍ଯ୍ୟନ୍ତ ଆସିବ। ତ ଏଇଠି ଦେଖ, ଆମର ଯେତେବେଳେ ୟାକୁ ଯୋଗ କରିବା, ହରରେ ଆସିବ 23। ଆମେ ହର କଥା ପରେ ବିଚାର କରିବା। 1ରୁ 22 ପର୍ଯ୍ୟନ୍ତ କ୍ରମିକ ସଂଖ୍ୟା ଅଛି, ତାକୁ ଯୋଗ କଲେ କେତେ ଆସିଯିବ? 22 ଗୁଣନ 23 ବିଭକ୍ତକ ଦୁଇ। ଦୁଇରେ ଆମେ ୟାକୁ ହରେଇଲେ କେତେ ହେଲା? 11। 11 ଗୁଣନ 23 ବିଭକ୍ତକ 23 ସମାନ 23 23 କଟିଗଲା, ଉତ୍ତର ଆସିଲା 11। କିନ୍ତୁ ପ୍ରଶ୍ନ ଆମକୁ ପଚାରିଛି ଯେ କେତେ ଯୋଗ କଲେ 20 ହେବ, ମାନେ 11ରେ କେତେ ଯୋଗ କଲେ 20 ହେବ। ତ ଆମେ କ'ଣ କରିବା? 20ରୁ 11କୁ ଫେଡ଼ିଦେବା। 20ରୁ 11 ଗଲେ ଆସିବ 9। ତେଣୁ ଅପସନ୍ ଏ ହେବ ଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା। 66.2 ବିଭକ୍ତକ 3 ଶତକଡ଼ାକୁ ସାଧାରଣ ଭଗ୍ନାଂଶରେ ପ୍ରକାଶ କଲେ କେତେ ହେବ? 66.2 ବିଭକ୍ତକ 3 ଶତକଡ଼ା ସମାନ ଆସିଯିବ, ହରରେ ଆସିବ କେତେ? 300। ଲବରେ ଆସିବ 66 ଗୁଣନ 3 ସମାନ 198 ଯୋଗ 2 ସମାନ ଆସିବ 200। ଶୂନ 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 କଟିଯାଇଛି, 2 ବିଭକ୍ତକ 3। ତେଣୁ ଅପସନ୍ ଏ ହେବ ଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଗୋଟିଏ ତ୍ରିଭୁଜର ପ୍ରତ୍ୟେକ ବାହୁର ଦୈର୍ଘ୍ୟ 39 ସେଣ୍ଟିମିଟର। ଗୋଟିଏ ତ୍ରିଭୁଜ ଦେଇଛି, ମନେକର ଏ ବି ସି ତ୍ରିଭୁଜ ଆସିଲା। ଏଇ କ୍ଷେତ୍ରରେ ଆମକୁ ତିନି ତ୍ରିଭୁଜର ସମସ୍ତ ବାହୁର ଦୈର୍ଘ୍ୟ 39 cm ଦେଇଛି। ଆମକୁ ପ୍ରଶ୍ନ ପଚାରିଛି ଯେ ଏହାର ପ୍ରତ୍ୟେକ କୋଣର ପରିମାଣ କେତେ? ପିଲାମାନେ, ଏଠି ଲକ୍ଷ୍ୟ କରୁଥିବ, ଏହା ହେଉଛି ଗୋଟିଏ ସମବାହୁ ତ୍ରିଭୁଜ। ଯେହେତୁ ଏଇ ତ୍ରିଭୁଜର ତିନୋଟି ବାହୁର ଦୈର୍ଘ୍ୟ ପରସ୍ପର ସମାନ ଅଛି, ତେଣୁ ସମବାହୁ ତ୍ରିଭୁଜ ହେବା ହେତୁ ତା'ର ତିନିଟି କୋଣର ପରିମାଣ ମଧ୍ୟ ସମାନ ହେବ। ଆମେ ଜାଣିଛେ ତ୍ରିଭୁଜର ତିନି କୋଣର ସମଷ୍ଟି 180 ଡିଗ୍ରୀ। କିନ୍ତୁ ଏଠି ପଚାରିଛି ପ୍ରତ୍ୟେକ କୋଣର ପରିମାଣ ଅଛି, ଆମେ ଗୋଟିଏ କୋଣର ପରିମାଣ ନିର୍ଣ୍ଣୟ କରିବା। ତାକୁ ଆମେ କେତେଟା ହରିବା? ତିନିରେ ହରିଦେବା ତ ଉତ୍ତର ଆସିବ ଆମର କେତେ ଡିଗ୍ରୀ? 60 ଡିଗ୍ରୀ। ତେଣୁ ଅପସନ୍ ଡି ହେବ ଠିକ୍ ଉତ୍ତର। ବର୍ତ୍ତମାନ ଆମେ ଶେଷ ପ୍ରଶ୍ନକୁ ଯିବା ଗଣିତ ଖଣ୍ଡର। ଯେଉଁ କୋଣର ଅନୁପୂରକ କୋଣ ତାର ପରିପୂରକ କୋଣର 1 ବିଭକ୍ତ 7, ତାର ପରିମାଣ କେତେ? ଅର୍ଥାତ୍ ଅନୁପୂରକ କୋଣ ଯେତେ, ପରିପୂରକ କୋଣ ତାହାର 7 ଗୁଣ। 7 ଗୁଣରୁ 1 ଗୁଣ ମାନେ କେତେ ଗୁଣ ଅଧିକା ରହିଲା? 6 ଗୁଣ ଅଧିକା ରହିଲା। ତ 6 ଗୁଣ ସମାନ ଆମେ ଲେଖିବା, 6 ଗୁଣ ସମାନ, ପିଲାମାନେ, ଆମେ ଯେତେ କୋଣ ନିର୍ଣ୍ଣୟ କରୁଛେ, କ'ଣ କରିବା? 7 ଗୁଣରୁ 1 ଗୁଣ ଫେଡ଼ିଦେଲି 6 ଗୁଣ। 6 ଗୁଣ ସମାନ କ'ଣ ହେଇଯିବ? ଦେଖ, ଏଠି 90 ଗୁଣନ 7, ଏଠି ଆସିଲା 90 ଗୁଣନ 7 ଫେଡ଼ାଣ 180 କରିବ। ଏଇ ସୂତ୍ର ମନେ ରଖିବ। 90 ଗୁଣନ ମାନେ ଆମେ 90ରେ ଗୁଣିବା। ଗୁଣନ କେତେ ଗୁଣ ଅଛି ପରିପୂରକ ଗୁଣ? 7 ଗୁଣ ଅଛି। 90 ଗୁଣନ 7 ଫେଡ଼ାଣ 180 କରିବା। 180 ଗୁଣନ 1 ସମାନ 90 ଗୁଣନ 7 ସମାନ କେତେ ଆସିଲା? 630 ଫେଡ଼ାଣ 180 ସମାନ ଆସିଲା କେତେ? 450। ଏଇଠି ଆମେ ତା'ର ପରିମାଣ ନିର୍ଣ୍ଣୟ କରିବାର ଅଛି। 6 ଗୁଣକୁ 450 ଆସିଲା, ଅର୍ଥାତ୍ 1 ଗୁଣକୁ ଆସିବ, 1 ଗୁଣ ସମାନ 450 ହରଣ 6 ସମାନ 6 ସତାକୁ 42, 6 ପଞ୍ଚାକୁ 30, 75 ଡିଗ୍ରୀ ଆସିବ ସେଇ କୋଣର ପରିମାଣ। ଆଶା ରଖୁଛି ଭିଡ଼ିଓଟି ସମସ୍ତଙ୍କୁ ଭଲ ଲାଗିଥିବ। ଏମିତି ଭିଡ଼ିଓ ଆଗକୁ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନିଅନ୍ତୁ ଓ ଲାଇକ୍ କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।